ମମତା ବାନାର୍ଜୀ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ନିଜେ ଇସ୍ତଫା ଦେବା ଦରକାର ଯେ ମହାମହିମ ରାଷ୍ଟ୍ରପତିକୁ ଏଭଳି ତାତ୍ସଲ୍ୟ କରିବା ଏହା ଠିକ୍ ନୁହେଁ, ଅତି ନିନ୍ଦନୀୟ ଘଟଣା। ଏଇଟା ଟିଏମ୍ସିର ଜଣେ ନେତା ବା ମନ୍ତ୍ରୀ, ଜେଲ୍ ବିଭାଗର ମନ୍ତ୍ରୀ ଅଖିଳ ଗିରି, ଯିଏକି ଗତକାଲି ଏକ ସଭାରେ ଭାରତର ରାଷ୍ଟ୍ରପତିଙ୍କୁ ତାତ୍ସଲ୍ୟ କରିଛନ୍ତି ଏବଂ ତାଙ୍କ ସୁନ୍ଦରତା ଉପରେ ପ୍ରଶ୍ନ ଉଠାଇଛନ୍ତି, ଏହାକୁ ନେଇ ଆପଣ ଜାଣୁଥିବେ ଯେ ଯେତେବେଳେ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଏଭଳିଆ ତାତ୍ସଲ୍ୟ କରିଛନ୍ତି, ଏକୁ ନେଇକି ବିଭିନ୍ନ ମହଲରେ ନିନ୍ଦା କରିଛନ୍ତି ଲୋକମାନେ, ଆମେ ମଧ୍ୟ ନେବା, ବାଲେଶ୍ୱରରେ ଲୋକମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ ରିଆକ୍ସନ ନେବା ବା ପ୍ରତିକ୍ରିୟା ନେବା। ଏଭଳି ମନ୍ତବ୍ୟକୁ ନେଇ, ଟିଏମ୍ସିର ଉଦ୍ଧତପଣତାକୁ ନେଇ ଲୋକମାନଙ୍କର ପ୍ରଥମେ ମନ୍ତବ୍ୟ କ'ଣ ରହିଛି? ଆଜ୍ଞା, ପ୍ରଥମେ ଆପଣଙ୍କଠାରୁ ଜଣାଇ ପାଇଁ ଚାହିଁବି, ଟିକେ ଭାରତର ଯେ ମହାମହିମ ରାଷ୍ଟ୍ରପତି, ଯେ ଦେଶର ପ୍ରଥମ ନାଗରିକ, ତାଙ୍କୁ ନେଇକି ଟିଏମ୍ସିର ନେତାମାନେ ବା ମନ୍ତ୍ରୀମାନେ ଏକ ସଭାରେ ତାଙ୍କୁ ତାତ୍ସଲ୍ୟ କରିଛନ୍ତି କି ଯେତେବେଳେ ତାଙ୍କ ସୁନ୍ଦରତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି? ଏ ମନ୍ତବ୍ୟ ଦେବା, ଜଣେ ଜନପ୍ରତିନିଧି ହିସାବରେ ଏଭଳିଆ ମନ୍ତବ୍ୟ ଦେବା ଏବଂ ଭାରତର ଛବିକୁ ଖରାପ କରିବା, ଏକୁ ନେଇକି ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ଦେବ? ପ୍ରଥମ କଥା ହେଉଛି ଆଜ୍ଞା, ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମର ରାଜ୍ୟର ଗର୍ବ ତଥା ଦେଶର ଗୌରବ। ସିଏ ତାଙ୍କୁ ଏଭଳିଆ, ସିଏ ଯେଉଁ ପରିସ୍ଥିତିରେ ଆଦିବାସୀ ଅଧିଷ୍ଠିତ ଆଦିବାସୀ ଅଞ୍ଚଳରୁ ଯାଇ ରାଷ୍ଟ୍ରପତି ହେବାଟା ତାଙ୍କର ଯେଉଁ ସଂଘର୍ଷମୟ ଜୀବନରେ ତାହା ଏକ ଉଦାହରଣ ସ୍ୱରୂପ। ତାଙ୍କୁ ଏଭଳିଆ ତାତ୍ସଲ୍ୟ କରି ତାଙ୍କ ସୁନ୍ଦରତା ଉପରେ ପ୍ରଶ୍ନବାଚୀ ଉଠାଇବା ଜଣେ ଜନପ୍ରତିନିଧି ତଥା ଜଣେ ମନ୍ତ୍ରୀଙ୍କର ଦ୍ୱାରା ଅତ୍ୟନ୍ତ ନିନ୍ଦନୀୟ। ଦେଖୁଛନ୍ତି ଯେଉଁଭଳି ଏବେ ସାରା ପାଖାପାଖି 135 କୋଟି ଭାରତୀୟଙ୍କର ଯେ ଗର୍ବ ଗୌରବ, ଯାହାକୁ ନେଇକି ମହିଳାମାନଙ୍କର ବର୍ତ୍ତମାନ ପ୍ରତୀକ, ସମସ୍ତେ ଯୁବପିଢ଼ିଙ୍କ ତରଫ ସମସ୍ତେ ଆଦର୍ଶରିକ, ତାଙ୍କୁ ଏପଳେ ଅପମାନ କରିବେ? ଆପଣ ଜାଣିଥାନ୍ତୁ ଯେତେବେଳେ ଟିଏମ୍ସିର ନେତାମାନେ କେବଳ ଏହା ପ୍ରଥମେ ନୁହେଁ, ଏହା ପୂର୍ବରୁ ବହୁତ ଥର ଏଭଳିଆ ଉଦ୍ଧତ ହୋଇଛନ୍ତି, ଅପମାନ କରିଛନ୍ତି, କିନ୍ତୁ ଯେତେବେଳେ ଆମ ସାରା ଦେଶକୁ ନିନ୍ଦିତ କରୁଛନ୍ତି, ଏ ବାବଦରେ କ'ଣ ହେବା ଦରକାର ଆଉ ତୁରନ୍ତ କାହିଁକି ଏହା ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ? ଏହା ଅତି ନିନ୍ଦନୀୟ ଘଟଣା। ମାନେ ମହାମହିମ ରାଷ୍ଟ୍ରପତିକୁ ଏଭଳି ତାତ୍ସଲ୍ୟ କରିବା ଅନେକ ଖରାପ। ସେ ଜଣେ ମନ୍ତ୍ରୀ ହୋଇ ଏଭଳି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। ସେ ଜଣେ ରାଷ୍ଟ୍ରପତି ନୁହନ୍ତି, ସେ ଜଣେ ଆମ ଓଡ଼ିଶାରେ ବି ମନ୍ତ୍ରୀ ଥିଲେ, ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ଥିଲେ। ସେ ବହୁତ ଗରିବ ପରିବାରରୁ ଜନ୍ମ ହୋଇ ଏତେ ଉପରକୁ ଯାଇଛନ୍ତି, ବୋଧେ ସେଗୁଡ଼ା ସହ୍ୟ କରିପାରୁନାହାନ୍ତି। ତାପରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ ଦେଇଛନ୍ତି ବୋଲି ହୁଏତ ତାଙ୍କର ସେଇଟା ଗୋଟେ ସହ୍ୟ କରିପାରୁନାହାନ୍ତି ସେମାନେ, ଯେହେତୁ ଆମ ଓଡ଼ିଶାବାସୀ, ଓଡ଼ିଶାବାସୀକୁ ଏଭଳିଆ କରିବା ଅତି ନିନ୍ଦନୀୟ ଘଟଣା। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ମମତା ବାନାର୍ଜୀ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ନିଜେ ଇସ୍ତଫା ଦେବା ଦରକାର ଯେ ମହାମହିମ ରାଷ୍ଟ୍ରପତିକୁ ଏଭଳି ତାତ୍ସଲ୍ୟ କରିବା ଏହା ଠିକ୍ ନୁହେଁ, ଅତି ନିନ୍ଦନୀୟ ଘଟଣା। ଏଇଟା ଶୁଣୁଥିଲେ ଯେ ବାଲେଶ୍ୱର ଯେଉଁ ବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନ କରିଛନ୍ତି ତ ତୁରନ୍ତ ଏବଂ ଦେଶର ରାଷ୍ଟ୍ରପତିଙ୍କୁ ଅପମାନ କରିଛନ୍ତି, ପଦ ମର୍ଯ୍ୟାଦାକୁ ଅପମାନ କରାଯାଇଛି, ବିଶ୍ୱରେ ସାରା ଭାରତବର୍ଷକୁ ନିନ୍ଦିତ କରାଯାଇଛି, ତ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ନହେଲେ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ଏ ପଦପଦବୀରୁ ଇସ୍ତଫା ଦେବା ପାଇଁ ବାଲେଶ୍ୱରବାସୀମାନେ ଦାବି କରିଛନ୍ତି।